ଶେଷ ହେଲା ସିଂହଦ୍ୱାର ରୂପା ଛଣି କାମ। ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲାଗିବା ପରେ ମୁମ୍ବାଇରୁ ଆସିଥିବା କାରିଗରମାନେ ଏହା ଉପରେ ବିଭିନ୍ନ ଡିଜାଇନ୍ର ରୂପା ପ୍ଲେଟ୍ ସବୁ ଲଗାଇଛନ୍ତି। ପୁରୁଣା ଦ୍ୱାରକୁ ହଟାଇ ଶାଗୁଆନ କାଠରେ ନୂଆ ଦ୍ୱାର ଲଗାଯାଇଛି। ମୁମ୍ବାଇରୁ ଆସିଥିବା 13 ଜଣ କାରିଗର ଶାଗୁଆନ କାଠରେ ପୂର୍ବର ସିଂହଦ୍ୱାର ଭଳି ଅବିକଳ ଦ୍ୱାର ନିର୍ମାଣ କରିଛନ୍ତି। ଏହା ଉପରେ ରୂପାର କାରୁକାର୍ଯ୍ୟ ରହିଛି। କବାଟର ଚାରିକୋଣରେ ରୂପାର ପତଳା ପ୍ଲେଟ୍ ଲାଗିବା ପରେ ମଝିରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଡିଜାଇନ୍ର ବର୍ଗାକାର ରୂପା ପ୍ଲେଟ୍ ଲଗାଯାଇଛି। ସେହିପରି ଦୁଇ ପାର୍ଶ୍ୱରେ 2 ସିଂହ ମୂର୍ତ୍ତି ଲଗାଯାଇଛି। ଏହି ଦ୍ୱାରରେ ମା ଲକ୍ଷ୍ମୀ ସାନ୍ତାଣୀ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ଭବ୍ୟ ସ୍ୱାଗତ କରିବେ। ସେପଟେ ନୀଳାଦ୍ରି ବିଜେ ପୂର୍ବରୁ ସିଂହଦ୍ୱାର ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଗତ କିଛି ମାସ ଧରି ଶ୍ରୀମନ୍ଦିର ଗର୍ଭଗୃହରେ ସୃଷ୍ଟି ହୋଇଥିବା ମୂଷା ଏବଂ ଅସରପଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ରିପୋର୍ଟ ଦିନଲିପି ଲାଇଭ।